ବ୍ରହ୍ମନାଦ। ଓମ୍ ସ୍ୱସ୍ତ। ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଏକ ବ୍ୟବସାୟିକ ପତ୍ର କିପରି ଲେଖାଯାଏ ତାହା ଜାଣିବା। ଚାଲନ୍ତୁ, ପ୍ରଶ୍ନଟି କ'ଣ ଅଛି ଦେଖିବା। ପ୍ରଶ୍ନ ହେଉଛି, ବଂଶାନୁକ୍ରମିକ ପ୍ରସ୍ତୁତି, ପିତା ପୁତ୍ର, ଭାଇ ଭାଇ, ନାରୀ କାହାଣୀ ରଚନା ପୁସ୍ତକ କିଣିବା ପାଇଁ ଏକ ପ୍ରକାଶକ ଓ ବିକ୍ରେତାଙ୍କ ମଧ୍ୟରେ ପତ୍ର, ଅର୍ଥାତ୍ ବ୍ୟବସାୟିକ ପତ୍ର। ଏଇ ପ୍ରଶ୍ନରୁ ଆମେ କ'ଣ ଜାଣିଲେ? ଏହି ବ୍ୟବସାୟିକ ପତ୍ରଟି କିଏ କାହା ପାଖକୁ ପ୍ରେରଣ କରିବେ? ଉତ୍ତର ହେଲା, ବିକ୍ରେତା ପ୍ରେରଣ କରିବେ ପୁସ୍ତକ ପ୍ରକାଶକଙ୍କ ନିକଟକୁ। କାରଣ ଏହି ପୁସ୍ତକ ପ୍ରକାଶକଙ୍କର ପୁସ୍ତକ ଗୁଡ଼ିକୁ ବଜାରରେ ତାଙ୍କର ପୁସ୍ତକ ଗୁଡ଼ିକର ଚାହିଦା ଥିବାରୁ କିଛିଟା ବିଷୟ ଆଧାରିତ ପୁସ୍ତକ କିଣିବାକୁ ଚାହୁଁଛନ୍ତି, କାରଣ ସେଇ ପୁସ୍ତକ ଗୁଡ଼ିକର ଚାହିଦା ରହିଛି ବର୍ତ୍ତମାନ ବଜାରରେ। ତ ବଂଶାନୁକ୍ରମିକ ପ୍ରସ୍ତୁତି, ପିତା ପୁତ୍ର, ଭାଇ ଭାଇ ଓ ନା କାହାଣୀ ଇତ୍ୟାଦି ବିଷୟ ଆଧାରିତ ଥିବା ରଚନା ବହିକୁ ଲୋକେ ପସନ୍ଦ କରୁଛନ୍ତି ଏବଂ ସେହି ବହି ଗୁଡ଼ିକୁ ବିକ୍ରେତା ଚାହୁଁଛନ୍ତି ସେ ପ୍ରକାଶକଙ୍କ ଠାରୁ କିଣିବା ପାଇଁ। ତ ଏହି ବ୍ୟବସାୟିକ ପତ୍ରଟି କିପରି ଲେଖାଯିବ ଜାଣିବା। ଟିକେ ଧ୍ୟାନର ସହିତ ଏ ପତ୍ରକୁ ଦେଖିବେ, କାରଣ ଆପଣଙ୍କୁ ପ୍ରଥମେ ଲାଗିବ ଦରଖାସ୍ତ ଭଳି ଲେଖାଯାଉଛି, ତାପରେ ଆପଣଙ୍କୁ ଲାଗିବ ଏହା ପତ୍ର ଥିଲା, କିପରି ଲେଖାଯାଏ। ଆମେ ଜାଣିଛନ୍ତି ବ୍ୟକ୍ତିଗତ ପତ୍ର ଲେଖିବା, କିନ୍ତୁ ବ୍ୟବସାୟିକ ପତ୍ର ବ୍ୟକ୍ତିଗତ ପତ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଆମେ କିପରି ଲେଖିବା ପ୍ରଥମେ ଜାଣିବା। ପ୍ରଥମେ ଆମକୁ ଲେଖିବାକୁ ହେବ ସ୍ଥାନ ଏବଂ ତାରିଖ। ଆମେ କେଉଁ ସ୍ଥାନରୁ ଲେଖୁଛନ୍ତି, ଅର୍ଥାତ୍ ଏଇ ଯୋଉ ବିକ୍ରେତା ଅଛନ୍ତି, ସେ ତାଙ୍କ ସ୍ଥାନ କେଉଁଠୁ ସେ ତାକୁ ଲେଖିବା। ତ ବିକ୍ରେତା ମନେକର ହଉଛନ୍ତି ଶିବାନୀ ପୁସ୍ତକାଳୟ, ଆମେ ଜାଣିଛନ୍ତି ପୁରୁଣା ବସଷ୍ଟାଣ୍ଡରେ ଅଛି। ଏହି ବ୍ୟବସାୟିକ ପତ୍ରଟି ଲେଖୁଛନ୍ତି, ତାକୁ ଆମେ ଧରି ନେଇକି ଗୋଟେ ପୁସ୍ତକାଳୟର ନାମ ଲେଖିବା। ଲେଖନ୍ତୁ ଶିବାନୀ ପୁସ୍ତକାଳୟ ପୁସ୍ତକାଳୟ, ଶିବାନୀ ପୁସ୍ତକାଳୟ କମା ବ୍ରହ୍ମପୁର। ଆଜିର ତାରିଖ ହେଉଛି ଆଜି ନଭେମ୍ବର 2020 ରିଖ। ଠିକ ଅଛି, ସ୍ଥାନ ଏବଂ ତାରିଖ ଆମେ ଲେଖିଲେ। ବର୍ତ୍ତମାନ ଲେଖିବା, ଏଠି କଣ ଲେଖାଯିବ? ଏଠି ଆମେ ଲେଖିବା ମାନନୀୟ କାହା ପାଖକୁ ଲେଖିବାର ଅଛି ଆମକୁ? ଜଣେ ପୁସ୍ତକ ପ୍ରକାଶକଙ୍କ ପାଖକୁ। ତ ଗୋଟିଏ ପ୍ରକାଶନ ସଂସ୍ଥାର ନାମ ହେଉଛି ତକ୍ଷଶିଳା। ତ ଆମେ ଏହି ପତ୍ର, ଏହି ବ୍ୟବସାୟିକ ପତ୍ରଟି ତକ୍ଷଶିଳା ପ୍ରକାଶକଙ୍କ ନିକଟକୁ ଲେଖିବା। ତ ଲେଖିବା ଶ୍ରୀଯୁକ୍ତ ତକ୍ଷଶିଳା ପୁସ୍ତକ ପ୍ରକାଶକ ମହୋଦୟ, ଆମେ କାହା ପାଖକୁ ଲେଖିଲେ ଜାଣିଲେ? ତକ୍ଷଶିଳା ପୁସ୍ତକ ପ୍ରକାଶକଙ୍କ ନିକଟକୁ ଲେଖିଲେ। ବର୍ତ୍ତମାନ ଆମକୁ ତାଙ୍କ କାର୍ଯ୍ୟାଳୟ ଠିକଣା ଲେଖିବାର ଅଛି। ତ କାର୍ଯ୍ୟାଳୟ ଠିକଣା ଲେଖନ୍ତୁ ବାଲୁ ବଜାର, କଟକ। ଠିକ ଅଛି, ଏ ପ୍ରକାଶନ ସଂସ୍ଥାଟେ କଟକର ବାଲୁ ବଜାର ଠାରେ ଅଛି, ତେଣୁକରି ଆମେ ତାଙ୍କ କାର୍ଯ୍ୟାଳୟ ଠିକଣା ଲେଖିଲେ। ୟା ପରେ ଆମେ ଲେଖିବା ବିଷୟ। ତ ଏ ବିଷୟଟି କଣ? ବିଷୟ ଆପଣମାନେ ପ୍ରଶ୍ନ ପଢିକି କହିପାରିବେ, ପ୍ରଶ୍ନରେ ହିଁ ଅଛି। ପ୍ରଶ୍ନରେ କଣ ଆମକୁ ଲେଖିବାର ଅଛି? ବିଷୟ କିଛିଟା ବିଷୟ ଆଧାରିତ ଆମକୁ ବହିର ଆବଶ୍ୟକତା ଅଛି, ତାକୁ ହିଁ ଆପଣ ଲେଖିବେ। ନିମ୍ନଲିଖିତ ପୁସ୍ତକ ଗୁଡ଼ିକୁ ପଠାଇବା ନିମନ୍ତେ ଅନୁରୋଧ। ନିମ୍ନଲିଖିତ ଆମେ ନିମ୍ନରେ ଲେଖିବା ଯୋଉ ସବୁ ପୁସ୍ତକ ଆମକୁ ଆବଶ୍ୟକ ଅଛି। ତ ବିଷୟ ଲେଖନ୍ତୁ ନିମ୍ନଲିଖିତ ପୁସ୍ତକ ଗୁଡ଼ିକୁ ପଠାଇବା ନିମନ୍ତେ ଅନୁରୋଧ। ନିମ୍ନଲିଖିତ ପୁସ୍ତକ ଗୁଡ଼ିକୁ ପୁସ୍ତକ ଗୁଡ଼ିକୁ ପଠାଇବା ନିମନ୍ତେ ଅନୁରୋଧ। ଏହା ଥିଲା ଏହି ବ୍ୟବସାୟିକ ପତ୍ରର ବିଷୟ ଥିଲା। ଏହାକୁ ଭଲ ଭାବେ ଖାତାରେ ଟିପି ରଖନ୍ତୁ। ଏହିପରି ଆପଣ ବିଷୟ ଲେଖିଲେ। ମନେ ରଖନ୍ତୁ, ପ୍ରଥମେ ଆମେ ଲେଖିଲେ ସ୍ଥାନ ଏବଂ ଆଜିର ତାରିଖ ଲେଖିଲେ। ତାରିଖର ଢାଞ୍ଚା ମନେ ରଖନ୍ତୁ, ମାସର ନାମକୁ ଲେଖିବେ। ତାପରେ ରହିଲା ଆମେ କ'ଣ ଲେଖିଲେ? ମାନନୀୟ ଲେଖିଲେ ସମ୍ମାନ ଉଦ୍ଦେଶ୍ୟରେ। ତାପରେ ଲେଖିଲେ ଶ୍ରୀଯୁକ୍ତ ତକ୍ଷଶିଳା ପୁସ୍ତକ ପ୍ରକାଶକ ମହୋଦୟ। ଠିକ ଅଛି। ତାପରେ ଲେଖିଲେ ତାଙ୍କ କାର୍ଯ୍ୟାଳୟ ଠିକଣା। ଦେଖନ୍ତୁ, ଏହିପରି ଆମକୁ ଦରଖାସ୍ତ ଭଳି ଏଠି ଅନୁଭବ ହେଲା। ପ୍ରଥମେ ସ୍ଥାନ, ତାରିଖ ଲେଖିଲେ, ତାପରେ ଆମେ ଲେଖିଲେ କ'ଣ ଏଠି କାହା ପାଖକୁ ଲେଖିବା ଏବଂ ତାଙ୍କ କାର୍ଯ୍ୟାଳୟ ଠିକଣା ଲେଖିଲେ। ପ୍ରଥମେ ଦରଖାସ୍ତ ଭଳି ଲାଗିଲା। ତାପରେ ଦେଖନ୍ତୁ, ବିଷୟ ବି ଲେଖିଲେ। ଆମେ ଦରଖାସ୍ତରେ ଯେପରି ବିଷୟ ଲେଖୁଛନ୍ତି, ସେପରି ବିଷୟ ଲେଖିଲେ। ୟା ପରେ ଆମେ କ'ଣ ଲେଖିବା? ଦେଖନ୍ତୁ, ଆମେ ମହାଶୟ ଅନୁଚ୍ଛେଦ ଲେଖିବା। ତେବେ ଚାଲନ୍ତୁ, ମହାଶୟ ଅନୁଚ୍ଛେଦରେ କ'ଣ ଲେଖିବାକୁ ହବ ଜାଣିବା। ଏହିପରି ପତ୍ରରେ, ଅର୍ଥାତ୍ ବ୍ୟବସାୟିକ ପତ୍ରରେ କେବଳ ଗୋଟିଏ ଅନୁଚ୍ଛେଦ ରହେ, କାରଣ ଏଠି ଆମକୁ ଭାବର ଆଦାନ ପ୍ରଦାନ କରିବାର କିଛି ନାହିଁ। ଏଠି ଆମେ କେବଳ ବ୍ୟବସାୟ ସମ୍ବନ୍ଧରେ ହିଁ ଆଲୋଚନା କରିବାର ଅଛି। ତ ଆମେ କେବଳ ଗୋଟିଏ ଅନୁଚ୍ଛେଦରେ ହିଁ ଏହି ପତ୍ରକୁ ସାରିବା। ତେବେ ଚାଲନ୍ତୁ, ମହାଶୟ ଅନୁଚ୍ଛେଦ କିପରି ଲେଖିବା ଜାଣିବା। ପ୍ରଥମେ ଆପଣ ଲେଖିବେ, ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ଆପଣଙ୍କ ପ୍ରକାଶନ ସଂସ୍ଥାର ବିଭିନ୍ନ ବିଷୟବସ୍ତୁ, ସେ ବିଭିନ୍ନ ବିଷୟବସ୍ତୁ କ'ଣ? ବଂଶାନୁକ୍ରମିକ ପ୍ରସ୍ତୁତି, ତାପରେ ପିତା ପୁତ୍ର, ଭାଇ ଭାଇ ଓ ନାରୀ ଶିକ୍ଷା ଆଦି ବିଷୟ ଆଧାରିତ ପୁସ୍ତକ ଗୁଡ଼ିକୁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ଉପଯୋଗୀ ମନେ କରୁଛନ୍ତି। ଏଣୁ ଛାତ୍ରଛାତ୍ରୀଙ୍କ ଚାହିଦା ମୁତାବକ ଏକ ବିବରଣୀ ସହ 5000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ, 5000 ଟଙ୍କାର ଏକ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କ ନିକଟକୁ ପଠାଉଛି। ୟା ପରେ ଆଉ ଗୋଟେ ଧାଡ଼ି ଲେଖିବେ। କ'ଣ ଲେଖିବେ? ଆପଣ ବସ୍ ମାଧ୍ୟମରେ ଉକ୍ତ ପୁସ୍ତକ ଗୁଡ଼ିକୁ ମୋ ପାଖକୁ ପଠାଇଲେ ମୁଁ ଉପକୃତ ରହିବି। ତାକୁ ପରେ ଲେଖିବା। ତ କ'ଣ ଲେଖିଲେ? ଧାଡ଼ି କ୍ରମ ଅନୁସାରେ ମନେ ରଖିବା। ପ୍ରଥମେ ଲେଖିଲେ କ'ଣ? ନିବେଦନର ଅଭିପ୍ରାୟ ଏହିକି ଯେ ଆପଣଙ୍କ ପ୍ରକାଶନ ସଂସ୍ଥାର, ଅର୍ଥାତ୍ ଆପଣ ପ୍ରକାଶ କରୁଥିବା ପୁସ୍ତକ ଗୁଡ଼ିକ କେଉଁ ବିଷୟବସ୍ତୁ ଉପରେ ଆଧାରିତ ଥିବ? ବଂଶାନୁକ୍ରମିକ ପ୍ରସ୍ତୁତି, ପିତା ପୁତ୍ର, ଭାଇ ଭାଇ ଓ ନାରୀ ଶକ୍ତି ଆଦି ବିଷୟ ଆଧାରିତ ପୁସ୍ତକ ଗୁଡ଼ିକୁ କେଉଁମାନେ ପସନ୍ଦ କରୁଛନ୍ତି? ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏବଂ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ ଉପଯୋଗୀ ମନେ କରୁଛନ୍ତି। ଅର୍ଥାତ୍ ଏହି ବିଷୟବସ୍ତୁ ଉପରେ ଆଧାରିତ ରଚନା ବହି ଗୁଡ଼ିକୁ ଛାତ୍ରଛାତ୍ରୀମାନେ ବେଶ ଉପଯୋଗୀ ମନେ କରୁଛନ୍ତି। ତେଣୁକରି ୟାର ଚାହିଦା ଛାତ୍ରଛାତ୍ରୀଙ୍କ ପାଖରେ ବହୁତ ଅଧିକ। ତେଣୁକରି ଏହି ପୁସ୍ତକ ଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଚାହିଦା ଅନୁସାରେ ଆପଣଙ୍କୁ ମୁଁ ଏକ ବିବରଣୀ ଦେବି। ସେ ଗୋଟିଏ ବିବରଣୀ ଦେବେ। ସେହି ବିବରଣୀ ସହିତ ସେ ବହିର ଦାମ ଯେତେ ହବ, ସେଥିପାଇଁ ସେ 5000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଗୋଟେ ଦେବେ। ଲିଷ୍ଟ ଅନୁସାରେ ତାଙ୍କୁ ଟଙ୍କା ଦିଆଯାଇଛି, ତା ଅନୁସାରେ ତାଙ୍କୁ ବହି ପଠେଇବା ପାଇଁ ବିକ୍ରେତା ଲେଖୁଛନ୍ତି ପ୍ରକାଶକଙ୍କ ନିକଟକୁ। ତ ଆପଣ ଭଲ ଭାବେ ମନେ ରଖନ୍ତୁ କିପରି ଏଇ ଅନୁଚ୍ଛେଦକୁ ଲେଖିବେ। ୟା ପରେ ଆଉ ଗୋଟିଏ ବାକ୍ୟ ଲେଖିବେ। କ'ଣ ଲେଖିବେ? ଆପଣ ବସ୍ ମାଧ୍ୟମରେ ଉକ୍ତ ପୁସ୍ତକ ଗୁଡ଼ିକୁ ମୋ ପାଖକୁ ପଠାଇଲେ ମୁଁ ଆପଣଙ୍କ ନିକଟରେ ଉପକୃତ ରହିବି। ଠିକ ଅଛି। ଏହିପରି ଆପଣ ଏଇ ଅନୁଚ୍ଛେଦକୁ ସାରିବେ। ୟା ପରେ ଆପଣ ଲେଖିବେ ଇତି ସ୍ତମ୍ଭ ଲେଖାଯିବ। ଆପଣଙ୍କ ବିଶ୍ୱସ୍ତ, ନାମଟି ଲେଖିବେ ଶ୍ୟାମ ମୋହନ ଦାସ। ଅର୍ଥାତ୍ ଆମେ ସେ ଯୋଉ ଲେଖିଥିଲେ କ'ଣ, ଶିବାନୀ ପୁସ୍ତକାଳୟ, ତ ତାଙ୍କର ମାନେ ମାଲିକ ଯିଏ ଅଛନ୍ତି ବା ବିକ୍ରେତା, ସେ ପୁସ୍ତକ ବିକ୍ରେତାଙ୍କ ନାମ ହେଉଛି ଶ୍ୟାମ ମୋହନ ଦାସ। ତାଙ୍କ ନାଁ ଲେଖିଲେ। ଏହିପରି ଆପଣ ଯଦି ଚାହିଁବେ, ତାହେଲେ ପୁସ୍ତକାଳୟ ଆପଣ ଜାଣିଥିବା ଗୋଟେ ପୁସ୍ତକାଳୟର ନାଁ ଲେଖିପାରିବେ ଏବଂ ତାଙ୍କ ସେଠାକାର ମାଲିକର ନାଁ ଲେଖିବେ। ତାପରେ ରହିଲା ଆମେ ବିବରଣୀଟି କିପରି ଲେଖିବେ। ପ୍ରଥମେ ଲେଖିବେ ପୁସ୍ତକର ନାମ, ଅର୍ଥାତ୍ ଆପଣଙ୍କୁ କେଉଁ କେଉଁ ପୁସ୍ତକ ଦରକାର ଅଛି, ସେ ପୁସ୍ତକର ନାମ ଏଠି ଲେଖିବା। ଲେଖକଙ୍କ ନାମ, ଅର୍ଥାତ୍ ପୁସ୍ତକ ଗୁଡ଼ିକୁ ଆମେ ମଗଉଛନ୍ତି, ସେ ପୁସ୍ତକଙ୍କ ଲେଖକଙ୍କ ନାମ ଲେଖିବା। ନାଇଁ ତ ସେଇ ନାମର ଅନ୍ୟ ପୁସ୍ତକ ବା ଅନ୍ୟ ଲେଖକଙ୍କ ସେ ପୁସ୍ତକ ଆପଣଙ୍କୁ ମିଳିବ। ତେଣୁକରି ପୁସ୍ତକକୁ ଯିଏ ରଚନା କରିଛନ୍ତି, ସେ ଲେଖକଙ୍କ ନାମ ଲେଖିଲେ ଆପଣ ଚାହୁଁଥିବା ବହି ଆପଣଙ୍କ ପାଖରେ ପହଞ୍ଚିବ। ତାପରେ କ'ଣ କହୁଛନ୍ତି? କେତୋଟି ସଂଖ୍ୟା, ଅର୍ଥାତ୍ କେତୋଟି ପୁସ୍ତକ ଆପଣ ବା ପୁସ୍ତକ ସଂଖ୍ୟା ଲେଖିବେ। ଯୋଉ ବହି ଗୁଡାକ ଆପଣ ପାଇବେ, କେତେ ସଂଖ୍ୟାର ବହି ଆପଣଙ୍କୁ ଦରକାର। ତ ପ୍ରଥମ ଦରକାର ଥିଲା, ପ୍ରଥମେ ଆମକୁ ପ୍ରବନ୍ଧ ବହି ଦରକାର ଥିଲା। ତ ଆମେ ଲେଖିଲେ ତକ୍ଷଶିଳା ପ୍ରବନ୍ଧ ଓ ପତ୍ରମାଳା, ଏଇ ବିଷୟବସ୍ତୁ ଉପରେ ଆଧାରିତ ପ୍ରବନ୍ଧ ବହିଟିକୁ ଲେଖିଛନ୍ତି ବିନାୟକ ଦାସ। ତେଣୁକରି ଆମେ ଲେଖିଲେ ତକ୍ଷଶିଳା ପ୍ରବନ୍ଧ ଓ ପତ୍ରମାଳାର ଲେଖକ ହେଉଛନ୍ତି ବିନାୟକ ଦାସ, ଯେଉଁଥିରେ ଆମେ ବିଷୟବସ୍ତୁ ପାଇବା ଏଇସବୁ ବିଷୟବସ୍ତୁ: ବଂଶାନୁକ୍ରମିକ, ପିତା ପୁତ୍ର, ଭାଇ ଭାଇ ଓ ନାରୀ ଶକ୍ତି। ଏଇ ବିଷୟ ଉପରେ ଆଧାରିତ ପ୍ରବନ୍ଧ ବହିକୁ ଲେଖିଛନ୍ତି ବିନାୟକ ଦାସ ଏବଂ ଆମକୁ ଆବଶ୍ୟକ ଅଛି ସେହି ପୁସ୍ତକର 35ଟି ବହି ଆମକୁ ଦରକାର ଅଛି ଏହି ପ୍ରବନ୍ଧ ବହି। ତାପରେ ଆଉ କିଛି ଯଦି ଦରକାର ଅଛି, ସେ ବିକ୍ରେତାକୁ ସେ ଲେଖୁଛନ୍ତି ତକ୍ଷଶିଳା ବ୍ୟାକରଣ, ଯାହାକୁ ଲେଖିଛନ୍ତି ଏ କେ ଭୋଲ, ସେଥିରୁ ତାଙ୍କୁ ଦରକାର ଅଛି 30ଟି ପୁସ୍ତକ ତାଙ୍କୁ ଦରକାର ଅଛି। ତାପରେ ତୃତୀୟ ପୁସ୍ତକ ସେ ତାଙ୍କୁ ଦରକାର ଅଛି ତକ୍ଷଶିଳା ଶବ୍ଦକୋଷ, ଯାହାକୁ ତମେ ଡିକ୍ସନାରୀ ବୋଲି କୁହ। ତକ୍ଷଶିଳାର ଶବ୍ଦକୋଷକୁ ଲେଖିଛନ୍ତି ବି କେ ମହାନ୍ତି, ସେଥିରୁ ଦରକାର ଅଛି 25ଟି। କେତୋଟି? 25ଟି ଦରକାର ଅଛି। ଲେଖିଛନ୍ତି କିଏ? ବି କେ ମହାନ୍ତି। ଆଉ ଥରେ ଦେଖିଦବା। ତକ୍ଷଶିଳା ପ୍ରବନ୍ଧ ପତ୍ରମାଳାର ଲେଖକ ହେଉଛନ୍ତି ବିନାୟକ ଦାସ, ଏଥିରୁ ତାଙ୍କୁ ଦରକାର ଅଛି 35ଟି। ଯଦି ତକ୍ଷଶିଳା ବ୍ୟାକରଣ, ତାର ଲେଖକ ହେଉଛନ୍ତି ଏ କେ ଭୋଲ, ସେଥିରୁ ତାଙ୍କୁ 30ଟି ଦରକାର ଅଛି। ତାପରେ ରହିଲା ତକ୍ଷଶିଳା ଶବ୍ଦକୋଷ, ତାର ଲେଖକ ହେଉଛନ୍ତି କିଏ? ବି କେ ମହାନ୍ତି, ସେଥିରୁ ତାଙ୍କୁ 25ଟା ଆବଶ୍ୟକ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଲେଖୁଛନ୍ତି କିଛିଟା ବହିର ନାମ, ତା ସହିତ ଲେଖକଙ୍କ ନାମ ସେତେ ଜରୁରୀ। ଆପଣ ଆକୁ ଅଲଗା କରିବେ ନାହିଁ, କାରଣ ଆପଣ ଯଦି ଅଲଗା ନାଁ କିଛି ଲେଖିଲେ ଠିକ୍ ହେବ ନାହିଁ, କାରଣ ବହି ଯିଏ ଲେଖିଛନ୍ତି ତାଙ୍କ ନାଁ ଲେଖିବା ଆବଶ୍ୟକ। ଆପଣ ଯଦି କିଛି ଅଲଗା ଚାହୁଁଛନ୍ତି, ତାହେଲେ ସେଇ ବହିର ନାମ ଏବଂ ସେଇ ଲେଖକଙ୍କ ନାମ ଲେଖନ୍ତୁ। ହଁ, ଆଉ ଗୋଟେ ରହିଲା, ଯେଉଁ ମୁଁ ସଂଖ୍ୟା ଲେଖିଛି 35, 25, 30, ଏହିପରି ସଂଖ୍ୟା ଲେଖିଛି, ଆପଣ ଚାହିଁଲେ ସଂଖ୍ୟା ପରିବର୍ତ୍ତନ କରିପାରିବେ, କିନ୍ତୁ ଟଙ୍କା ଅନୁସାରେ ସେ ବହିର ସଂଖ୍ୟା ରହିବା ଦରକାର। ତ ଏହିପରି ଆମେ ବିବରଣୀ ଲେଖିବା ଶିଖିଲେ। ବିବରଣୀକୁ ଭଲ ଭାବେ ଟିପି ରଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଠିକଣା ସ୍ତମ୍ଭ କିପରି ଲେଖିବା। ତେବେ ଦେଖନ୍ତୁ, ଠିକଣା ସ୍ତମ୍ଭ କିପରି ଲେଖିବା। ଲେଖିଲେ ଆମେ ଠିକଣା, ପ୍ରେରକ ଏବଂ ପ୍ରାପ୍ତେଷୁ ଦୁଇ ଭାଗରେ ବିଭକ୍ତ। ତାପରେ ଲେଖିବା ପ୍ରେରକରେ କ'ଣ ସବୁ ଲେଖିବା। ପ୍ରଥମେ ଲେଖିବା ନାମ। ନାମ ହେଉଛନ୍ତି କିଏ? ପ୍ରେରକ ଆମେ ଲେଖିଲେ ଇତି ସ୍ତମ୍ଭରେ କ'ଣ ଲେଖିଲେ? ଶ୍ୟାମ ମୋହନ ଦାସ। ଭେରି ଗୁଡ୍। ଲେଖନ୍ତୁ ଶ୍ୟାମ ମୋହନ ଦାସ, ଶ୍ୟାମ ମୋହନ ଦାସ। ଠିକ ଅଛି। ତାପରେ ଆମେ ଲେଖିବା ସାହି। ଯେତେବେଳେ ଆମେ ଲେଖିଥିଲେ ସ୍ଥାନ ଏବଂ ତାରିଖ, ସେତେବେଳେ ଆମେ ଜାଣିଛନ୍ତି ତା ଜାଗାଟି ହେଉଛି କେଉଁଠିକାର? ପୁରୁଣା ବସଷ୍ଟାଣ୍ଡ। ଆମର ଯୋଉ ଶିବାନୀ ବୁକ୍ ଷ୍ଟୋର ଅଛି, ତାହା ଅଛି ପୁରୁଣା ବସଷ୍ଟାଣ୍ଡରେ। ତ ସାହିର ନାମ ଆପଣ ଲେଖନ୍ତୁ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ତାପରେ ପୋଷ୍ଟ। ପୋଷ୍ଟ ହିଁ ତା ଆଗରେ ହିଁ ଅଛି ପୋଷ୍ଟ ଅଫିସ, ଆମେ ଜାଣିଛନ୍ତି, ତ ତାହା ବି ହବ ପୁରୁଣା ବସଷ୍ଟାଣ୍ଡ। ତାପରେ ରହିଲା ସହର। ଆମେ ଜାଣୁଛନ୍ତି ଏହା କେଉଁଠିକାର? ବ୍ରହ୍ମପୁର। ତ ଲେଖନ୍ତୁ ସହର ହେଉଛି ବ୍ରହ୍ମପୁର। ତାପରେ ଲେଖିବା ଜିଲ୍ଲା। ଜିଲ୍ଲା ହେଉଛି କଣ? ଗଞ୍ଜାମ। ତାପରେ ପୁସ୍ତକାଳୟର ପିନ୍ କଣ ହବ? ଲେଖନ୍ତୁ 760001, 760001 ପିନ୍ ହେଲା। ତ ଏହା ଥିଲା ପ୍ରେରକଙ୍କର ଠିକଣା। ବର୍ତ୍ତମାନ ଆମେ ଦେଖିବା ପ୍ରାପ୍ତେଶୁ ଯିଏ ଅଛନ୍ତି ସେ କିଏ ଏବଂ ତାଙ୍କ ଠିକଣା କଣ ରହିବ। ତ ପ୍ରାପ୍ତେଶୁ ହେଉଛନ୍ତି ରବି ଶଙ୍କର ଶମ୍ଭୁ। ଲେଖନ୍ତୁ ରବି ଶଙ୍କର ଶମ୍ଭୁ। ଅର୍ଥାତ୍ ଏଇ ପ୍ରକାଶନ ସଂସ୍ଥାର ଯିଏ ମାଲିକ ହେଉଛନ୍ତି, ତାଙ୍କ ନାଁ ଆମେ ଲେଖିଲେ ରବି ଶଙ୍କର ଶମ୍ଭୁ। ତାପରେ ଲେଖିବା ଏ ସାହି। ଆମେ ଲେଖିଥିଲେ ଯେତେବେଳେ ଆମେ କାର୍ଯ୍ୟାଳୟ ଠିକଣା ଲେଖିଥିଲେ, ତ ସାହିର ନାମ କଣ? ବାଲୁ ବଜାର। ଲେଖନ୍ତୁ ବାଲୁ ବଜାର। ତାପରେ ପୋଷ୍ଟ ମଧ୍ୟ ହେବ ବାଲୁ ବଜାର। ତାପରେ ସହରଟି ହବ କଟକ ସହର ଏବଂ ଜିଲ୍ଲା ମଧ୍ୟ ହବ କଣ? କଟକ। ତ ଲେଖନ୍ତୁ କଟକ ବୋଲି। ତାପରେ ରହିଲା ପିନ୍। ପିନ୍ ଲେଖନ୍ତୁ 690005। ପିନ୍ ଲେଖିଲେ। ତ ଏହା ହେଉଛି ପ୍ରାପ୍ତେଶୁଙ୍କ ଠିକଣା। ହଁ, ଏଠି ଲେଖା ଅଛି ଡାକ ଟିକଟ, ଆକୁ ଲେଖିବା ଭୁଲିବେନି। ଡାକ ଟିକଟ ବି ଲେଖିବେ ଆପଣ। ତ ଏହା ଥିଲା ଏକ ବ୍ୟବସାୟିକ ପତ୍ର। ଆଶା କରେ ଏ ବ୍ୟବସାୟିକ ପତ୍ରଟି ସମସ୍ତଙ୍କୁ ବୁଝିଥିବ। ରହୁଛି, ନମସ୍ତେ।